ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ମା ଶୁଭପ୍ରଭା କିଚେନରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଥରେ ଗାଜର, ବିଟ୍ ସବୁର କମ୍ବିନେସନ୍କୁ ନେଇକିନା ପୁଣି ଗୋଟେ ହେଲ୍ଦି ଡିଶ୍ ନେଇକିନା ଆସିଛି। ତ ଆପଣମାନଙ୍କ ସାମ୍ନାରେ ମୋ ଡିଶ୍ଟି ପ୍ରେଜେଣ୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ସାମ୍ନାରେ ଏମିତି ବହୁତ ଭିଡ଼ିଓ ନେଇକିନା ଆସିପାରିବି, ଯାହା ଆପଣମାନଙ୍କ ମନକୁ ଛୁଇଁ ପାରିବ। ଏବେ ତ ଛୁଆମାନେ ଆମର ଫାଷ୍ଟଫୁଡ଼୍ ଖାଦ୍ୟକୁ ବହୁତ ଧ୍ୟାନ ଦେଉଛନ୍ତି, କିନ୍ତୁ ତାହା ହେଲ୍ଥ ପାଇଁ ତ ବିଲକୁଲ ଭଲ ହିଁ ନୁହଁ। ତ ୟାକୁ ଆମେ ଯଦି ଚଟଣି ସହିତ ଛୁଆଙ୍କୁ ଖାଇବା ପାଇଁ ଦେବା, ସେମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଏଠି ଡିଶ୍ ନେଇଛି, ଯାହାକି ଆମର ସେ ଷ୍ଟିମ୍ ଛାଞ୍ଚଟିକୁ ଭଲରେ କଭର୍ କରିପାରିବ। ମୁଁ ଏଠି ଦୁଇଟି କଦଳୀ ୟୁଜ୍ କରିଛି। ତ ଆମର କଦଳୀକୁ ମୁଁ ଏବେ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବି। ୟାକୁ ଆମେ 2 ମିନିଟ୍ ହିଁ ସିଝେଇବା, ନଚେତ୍ ବେଶୀ ସିଝିଯିବ। ଦେଖନ୍ତୁ, ମୁଁ ଏଠି ନଡ଼ିଆ, କାଜୁ, ଅଳେଇଚ ଗୁଣ୍ଡକୁ ନେଇଛି ଆଉ ଏଠି ଗାଜର, ବିଟ୍ ଆଉ ବନ୍ଧାକୋବିକୁ ନେଇଛି। ଦେଖନ୍ତୁ, ଏବେ ଆମର କଦଳୀ ସିଝିଗଲା। ଏବେ ଆମେ ତାକୁ କାଢ଼ିଦେବା। ଆମେ ଏବେ ୟାକୁ ଅଲଗା ବାସନକୁ କାଢ଼ି ନେବା। ଦେଖନ୍ତୁ, ଆପଣ ସେଥିରେ ଗ୍ରୀନ୍ ମଟର, ଆମର ଅଙ୍ଗୁର, ଡାଳିମ୍ବ ଏଇସବୁକୁ ମଧ୍ୟ ପକାଇ ପାରିବେ। କାରଣ ମୋ ପାଖରେ ତ ଏବେ ଗ୍ରୀନ୍ ମଟର ସରିଯାଇଛି ଆଉ ଆମର ପମିଗ୍ରାନେଟ୍ ବି ନଥିଲା, ଆପଲ୍ ବି ନଥିଲା, ତ ମୁଁ ସେସବୁକୁ ପକେଇନି। ନଚେତ୍ ମୁଁ ନେକ୍ସଟ ଯେତେବେଳେ ପୁଅ ପାଇଁ ବନାଏ, ସେସବୁ ମଧ୍ୟ ମୁଁ ଏଥିରେ ଆଡ଼୍ କରେ। ତ ଆପଣ ସେସବୁ ପକେଇକିନା ଛୁଆଙ୍କୁ ଦେଇପାରିବେ। ସେଥିରେ ବହୁତ ଜିନିଷ ଆମର ଆମେ ଆଡ଼୍ କରିପାରିବା, ଯାହାକି ଛୁଆମାନଙ୍କ ହେଲ୍ଥ ପାଇଁ ବହୁତ ଭଲ। ଆପଣ ସେ ଆମର ଛୋଟ ବେବିକର୍ନ ମଧ୍ୟ ନେଇକିନା ପକାଇ ପାରିବେ, ସେ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମର ହେଇଗଲା। ଏବେ ମୁଁ ଏଥିରେ ଆମର ଚାଉଳ ଚୁନାକୁ ମିଶାଇ ମିଶାଇ ଚକଟି ନେବି, ଯେପର୍ଯ୍ୟନ୍ତ ସେ ଡୋଟା ଭଲରେ ନ ହେଇଛି। ମୁଁ ଏଠି କିଛି ଅଳ୍ପ ଲୁଣ ୟୁଜ୍ କରୁଛି। ମୁଁ ୟାକୁ ଚକଟୁଛି, କାରଣ ମୁଁ ଏବେ 250 ଆମର ପକେଇଛି ଚାଉଳ ଚୁନା। ଯେପର୍ଯ୍ୟନ୍ତ ଡୋଟା ଆମର ଭଲରେ ଗୁଳାଟା ନ ହେଇଛି, ଯଦି ଚୁନା ଲାଗେ, ଆପଣ ମିଶେଇକିନା ତାକୁ ଏଇଭଳି କରିବା ପର୍ଯ୍ୟନ୍ତ ଦଳି ନେବେ। ଦେଖନ୍ତୁ, ୟାକୁ ଆମେ ଅଟାରେ ମଧ୍ୟ କରିପାରିବା। ଯଦି ଆପଣଙ୍କ ପାଖରେ ଚୁନା କମ୍ ପଡ଼ିଯାଉଛି ଆଉ ଯଦି ଅଧିକ ଲାଗିବା ପାଇଁ ଚାହୁଁଛି, ସେଥିରେ ଆପଣ ଅଟା ମଧ୍ୟ ଟିକେ ଆଡ଼୍ କରିପାରିବେ। ମୁଁ ତ ଖାଲି ଅଟାରେ ମଧ୍ୟ କରିଛି, କିନ୍ତୁ ଅଟାରେ ସେ ଟିକେ ବହୁତ ସଫ୍ଟ ହେଇଯାଏ। ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାମ୍ନାରେ ଦିନେ ଅଟାରେ କରିକିନା ଦେଖେଇବି। ଦେଖନ୍ତୁ, ମୁଁ ଏଥିରେ ଆମର ଅଧା ନେବି ସେଉ ଛାଞ୍ଚରେ ଆଉ ଅଧା ମୁଁ ଅଲଗା କଲାବେଳେ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଆମର ସେ ଶିଆଳି ପତ୍ରର ଚଉତିବାଲା ପତ୍ର ମୋ ପାଖରେ ଥିଲା, ସେଥିପାଇଁ ମୁଁ ୟାକୁ ନେଇଛି। ଆପଣ କଦଳୀ ପତ୍ରରେ ମଧ୍ୟ ନେଇପାରିବେ। ଖାଲି ଏତିକି ଯେ ତଳକୁ ଟିକେ ଯେମିତି ଷ୍ଟିମ୍ଟା ଉପରେ ବାଜିଲା ଭଳି ତାକୁ ଟିକେ ହାଲକା ଛାଡ଼ିବାକୁ ପଡ଼ିବ, ନଚେତ୍ ସେ ଅଧିକ ବସିଯିବ ତଳେ, ତ ସିଝିଲା ବେଳେ ବହୁତ ପ୍ରୋବ୍ଲେମ୍ ହେବ। ମୁଁ ଏଠି ଅଧା ଗୋଟେ ମାନେ ଡୋରୁ ଆମର ଅଧା ଭାଗ ସେଉ ଛାଞ୍ଚରେ ପୁରେଇଛି, ସେଥିପାଇଁ ସେ ବାହାରିଲା ବେଳେ ଟିକେ ଭାଙ୍ଗି ଭାଙ୍ଗି ବାହାରୁଛି। କିନ୍ତୁ ଇଏ ଚାଉଳରେ ତ ତାକୁ କଲାବେଳକୁ ବହୁତ ମୁସ୍କିଲ ଲାଗେ, ଟାଇଟ୍ ମଧ୍ୟ ବହୁତ ଲାଗେ। ମୁଁ ଏବେ ଅଳ୍ପ ହିଁ ତାକୁ ଏମିତି କାଢ଼ିବି ଆଉ ଅଧା ପଛରେ ପକେଇବି। ଏବେ ଆମେ ୟାକୁ ଗୋଟେ ଆମର ସେଇ ଛାଞ୍ଚ, ଦେଖନ୍ତୁ, ଯେଉଁଥିରେ ଆମେ ଗାଜର କଷନ୍ତି, ସେଇ ଛାଞ୍ଚରେ ମୁଁ ୟାକୁ ଆମର ନେଇଯାଇଛି। ଆପଣମାନେ ଜାଣିଥିବେ, ଆମ ଚିଜ୍କୁ ଯେମିତି ଆମେ ଘଷିକିନା କାଢ଼ନ୍ତି, ସେଇ ଟାଇପ୍ର। ତ ଆପଣମାନେ ଏମିତି ତାକୁ ଟିକେ ଗୁଳାକୁ ଏକାଠି କରିନେବେ ଆଉ ତାକୁ ଏମିତି ହାଲକା ଘଷି ଘଷି କରିବେ, କାରଣ ପୁରା ଗୁଳାଟା ରଖିଲେ ସେଇଟା ଯେମିତି ମୋଟା ଟାଇପ୍ର ହେଇଯିବ। ଏମିତି ଖଣ୍ଡିଆ ଖଣ୍ଡିଆ ପକାଇଲେ ସେ ଆହୁରି ଟିକେ ପିସ୍ ପିସ୍ କାଢ଼ିକିନା ଖାଇଲା ବେଳେ ସେ ବହୁତ ଟେଷ୍ଟି ଲାଗିବ ଆଉ ସେ ବହୁତ ସଫ୍ଟ ମଧ୍ୟ ଲାଗିବ, ସେମିତି ଟାଣୁଆ ଲାଗିବନି। ଦେଖନ୍ତୁ, ମୁଁ ଏଠି ଆମର ଗାଜର, ନଡ଼ିଆ, ବିଟ୍ କୋବି ସବୁକୁ ଏମିତି ଉପରେ ପକାଇଦେଲି। ୟା ଉପରେ ମଧ୍ୟ ମୁଁ ଆଉ ଗୋଟେ 2 ଲେୟାର୍ କରିବି। ଛୁଆଙ୍କୁ ଟିକେ ଲୁକ୍ସ ବି ଦରକାର, ତାଙ୍କମାନଙ୍କୁ ଯଦି ଟିକେ ଭଲ ଦେଖାଯାଉଥିବ ସେମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଦେଖାଯିବା ଖାଦ୍ୟ ସେମାନେ ଖାଇଲା ପରେ ଯଦି ସେ ସ୍ୱାଦ ଥିବ ତ ଆହୁରି ସେମାନଙ୍କର ମଜା। ଆପଣମାନେ ଥରେ ବନେଇକିନା ଛୁଆଙ୍କୁ ନିଶ୍ଚିନ୍ତ ଖୁଆନ୍ତୁ। ଯଦି ସେମାନଙ୍କର ପସନ୍ଦ ଆସିଲା ସେମାନେ ନିଜେ ହିଁ ମାଗିନେବେ। ଦେଖନ୍ତୁ, ମୁଁ ପ୍ରଥମ ଲେୟାର୍ ଯେଉଁଭଳି ପକାଇଥିଲି ତାପରେ ଆମର ସେ ଚାଉଳକୁ ସେଇଭଳି ମୁଁ ବିଲକୁଲ ସେମ୍ ପ୍ରୋସେସ୍ରେ ହିଁ ନେକ୍ସଟ ଲେୟାର୍ଟା କରୁଛି। ତାପରେ ଏବେ ମୁଁ ସେଇଭଳି ଗାଜର, ବିଟ୍, ଆମର କୋବି, ନଡ଼ିଆ, କାଜୁ ସବୁକୁ ନେଇଯିବି। ମୁଁ 2ଟା ଲେୟାର୍ ହିଁ କଲି, ସେଥିପାଇଁ ମୁଁ ଆଉ ଅଲଗା କରିବିନି। ଦେଖନ୍ତୁ, ଏବେ ମୁଁ ୟାକୁ ସିଝିବା ପାଇଁ ଛାଡ଼ିଦେବି। ମୁଁ ଏ ପିଠା ଆମର ସିଝିବା ପର୍ଯ୍ୟନ୍ତ ମୁଁ ଏବେ ମୋ ପୁଅ ପାଇଁ ଅଲଗା ପିଠା ବନେଇ ନେଉଛି। ଦେଖନ୍ତୁ, ଏଥିରେ ବି ମୁଁ ବହୁତ ସବୁ ମିକ୍ସ କରିକିନା ମୋ ପୁଅ ପାଇଁ ପିଠା ବନାଉଛି, କାରଣ ତା ପସନ୍ଦର ଯଦି ଗୋଟେ ଜିନିଷ ଅଛି ତା ସାଙ୍ଗରେ ସେ ଖାଇବାକୁ ଆହୁରି ଭଲ ପାଇବ। ଏବେ ତା ଏ ପିଠା ତ ବନିଗଲା। ଦେଖନ୍ତୁ, ମୋର ଏ ପିଠା ହେବା ଭିତରେ ଏ ପିଠା ମୋର ସିଝିଗଲା। ଦେଖନ୍ତୁ, ଟିକେ ଗ୍ୟାସ୍ ଯିବା ଭଳି ଯଦି ପତ୍ରକୁ ଆମେ ହାଲକା ସାଇଡ଼ରୁ ଖୋଲା ରଖିଦେବା ତେବେ ସେ ବହୁତ ଜଲ୍ଦି ସିଝିଯିବ। ଦେଖନ୍ତୁ, ପିଠା ପୁରା ଆମର ସିଝି ଯାଇଛି। ଇଏ ତ ଏବେ ଗରମ ଅଛି, ଗୋଟେ ପିସ୍ ଦେଖାଉଛି। ଦେଖନ୍ତୁ କେମିତି ତା ପିସ୍ ଗୁଡ଼ିକ ପୁରା ଛାଡ଼ି ଛାଡ଼ି ଅଛି। ମୁଁ ଏବେ ପରଷିକିନା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଯେଉଁ ପିଠା କରିଥିଲି ତା ସାଥିରେ ମୁଁ ୟାକୁ ନେଇଛି। ଇଏ ପୁରା ଯେମିତି ଆମେ ତାକୁ ପକାଇଥାନ୍ତି ସେମିତି ସେ ପୁରା ଛାଡ଼ି ଛାଡ଼ି ହେଇକିନା ପଛରେ ଦେଖାଯାଏ। ଆପଣମାନେ ଟ୍ରାଏ କରିବେ ନିଶ୍ଚିନ୍ତ, ସେତେବେଳେ ଆପଣ ଭଲରେ ଜାଣିପାରିବେ ପିଠାଟି କେମିତି ବନୁଛି। ଆଉ ସ୍ୱାଦରେ ମଧ୍ୟ ବହୁତ ଭଲ ଥାଏ। ଦେଖନ୍ତୁ, ପୁରା ଲେୟାର୍ ଗୁଡ଼ା ତାର ପୁରା ଜଣା ପଡ଼ୁଛି। ଯେମିତି ଆମେ ଲେୟାର୍ ଦେଇଛନ୍ତି ସବୁ ଲେୟାର୍ ସେ ଭିତରେ ପୁରା ତାର ବଢ଼ିଆରେ ନେଇଯାଇଛି। ଆଉ ଦେଖିବା ପାଇଁ ଯେମିତି ପିଠାଟି ବଢ଼ିଆ ଲାଗୁଛି ସେମିତି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ବାଏ।